ସହର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ଓ ନବରଙ୍ଗପୁରରେ କରିବେ ଜନସଭା ବିଜେପି ପ୍ରାର୍ଥୀଙ୍କ ପ୍ରଚାର ପାଇଁ ପ୍ରଥମଥର ଓଡ଼ିଶା ଆସୁଛନ୍ତି ମୋଦି ଫୋକସରେ ଦକ୍ଷିଣ ଓଡ଼ିଶା ସହିତ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ କାଲି ବଲାଙ୍ଗୀର ଯିବେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ନବୀନ ପଟ୍ଟନାୟକ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ଭରିବେ ନାମାଙ୍କନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ବ୍ୟବସ୍ଥା ରାଜନୀତିରେ ଏଣ୍ଟ୍ରି ମାରିଲେ ଟେଲି ଅଭିନେତ୍ରୀ ରୂପାଲି ଗାଙ୍ଗୁଲି ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଦଳର ସଦସ୍ୟତା ଗ୍ରହଣ କଲେ ରୂପାଲି ଦଳକୁ ସ୍ୱାଗତ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରାଜଧାନୀରୁ ପୁଣି ଲୁଟ୍ ଦିନ ଦୁଇ ପ୍ରହରରେ ଘରେ ପଶି ଲୁଟିନେଲେ ସୁନା ଗହଣା ଓ ଟଙ୍କା ଏୟାରପୋର୍ଟ ଥାନା କେଉଟ ସାହିରେ ପରିବାର ଲୋକେ ବାହାରକୁ ଯାଇଥିବା ବେଳେ ଘର ତାଲା ଭାଙ୍ଗି ଲୁଟ୍ ଥାନାରେ ଏତଲା ପରେ ପୋଲିସର ଛାନଭିନ୍ ଦିଲ୍ଲୀର ବିଭିନ୍ନ ସ୍କୁଲରେ ବୋମା ଆତଙ୍କ ଦିଲ୍ଲୀ ଓ ନୋଏଡାରେ 80ରୁ ଅଧିକ ସ୍କୁଲକୁ ବୋମା ମାଡ଼ କରି ଉଡ଼ାଇ ଦେବାକୁ ଧମକ ସ୍କୁଲକୁ ଖାଲି କରାଯିବା ସହିତ ଜୋରଦାର ସର୍ଚ୍ଚ ଅପରେସନ ଭୟଭୀତ ନ ହେବାକୁ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିବୃତ୍ତି ଜାରି ଧାମରା ଅବଦୁଲ କଲାମ ଦ୍ୱୀପରୁ ଆଣ୍ଟି ସବମେରିନ୍ ମିସାଇଲ୍ର ସଫଳ ପରୀକ୍ଷଣ ଆଜି ସକାଳ 8:35ରେ ସ୍ମାର୍ଟ 3 ମିସାଇଲ୍ର ପରୀକ୍ଷଣ ଡିଆର୍ଡିଓ ଦ୍ୱାରା ପ୍ରସ୍ତୁତ ମିସାଇଲ୍ର ରହିଛି 634 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କ୍ଷମତା ଏବଂ ଆଶ୍ୱସ୍ତି ଦେଲା କାଳବୈଶାଖୀ ଟ୍ୱିନ୍ ସିଟିରେ ବଦଳିଲା ପାଗ ଝିପିଝିପି ବର୍ଷା ବର୍ଷା ବଜ୍ରପାତ ନେଇ 6 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ କେନ୍ଦ୍ର